ಬಿಲಿ ಕಣಕ ಮಾತ್ರ ಮಾಂಸು ಡಾಕಲಿ ಕಣ ಎಲ್ಲ ಹಾಕ್ರಿ ಹಾಂ ಕಣ ಕಥಾಬಾರ್ತಾಟೆ ಹೋಗ್ರು ಪಹಲಾ ಡಾಕಿ ಜೆ ಗಹತಿ ಆಗ ಕಾಲೆ ಡಾಕಲೆ ಕಹುನ್ ಸೆ କଥାଟା ସବୁ ଲୋକ ଜମା ହେଇଯନ୍ କିଛି ନ କହିବା କହୁନ ଆମର ସିଆଡ଼େ କାମ ବୁତା ଅଛି ହେବ ମାୟାପର ମେଲା ଭୂତିଆ ହେବ ତୋର କାମ ପୁତା କିଛି ନେନୁ ବସ୍ ତୁ ବସ୍ କହିମି ନେଇ କେଁ ବସ୍ ହେବ ପିଲେ ଆଜ ତୋର ନାଟ ନେଇ ହେଇପାରେ ନବ ଆଜ୍ଞା ରାମଲୀଳାର ତେର ଦିନ ନାଟ କରି ପାରଲା ଆର ଆଜିର ଅସଲ ଦିନ ରାବଣ ବୋଧ ନାଟ ନେ କଲେ ଲୀଳା କାଁ ଭନ୍ନା ହେବା ହଉ ଦେଖ ମୋର କଥା ଟିକେ ବୁଝ ତମର ପାଟି ରାମ ପାଠ ଯିଏ କରସି ଆମର ସନ୍ନ୍ୟାସୀ ହବ ସେ ତ ସଖାଲ ଧର୍ମୁ ଜରେ କୁହୁରୁଛେ ଏ ମଚାନ ତକ ବି ନାଇଁ ଆସିପାରେ ଓହୋ ଆର ରାବଣ ଯିଏ ବାହାରସି ଆମର ବୁଧ ତ ହଁ ବୁଧ ବୋଲୁଛେ ସନ୍ନ୍ୟାସୀ ରାମ ପାଠ ନାଇଁ କଲେ ତାପରେ ବିଲକୁଲ ବିଲକୁଲ ରାବଣ ନାଇଁ ବାହାରେ ହଁ ଜୁଲି କି ଜୁଲି ନାଇଁ ପଡ଼ିଲେ ନାଇଁ ମଜା ଲାଗେ ହେତିର୍ ଲାଗି ମୁଇଁ ବୋଲୁଛେ ଯେନ୍ ବଛରେ ଯାହା ଗାଈ ଗୁଆ କରି ଯଜ୍ଞଟା ପୂର୍ଣ୍ଣାହାନ୍ତି ପକେଇ ନମା ହୋ ରାବଣ କେ ନା ମାରିକିରି ଲୀଳାଟା କେନ୍ ପତ୍ର ପୂର୍ଣ୍ଣାହାନ୍ତି ପକାବ ତୁମେ କହ ତ ତମେ ବି ବୁଢା ବୁଢା ହେଲ ନା ଏତିକି କଥା କେନ୍ତା ସୁର ନା ପାଇବାର ବୋଲଛେ କି କା ବୋଲ ଭାଇ ମାନେ କାଣ ବାବା କହ ତମେ ଟିକେ କହନ ଠିକ କଥା ତମେ ମାନେ ନାଇଁ ବୁଝ ହବ ପିଲେ ତମର ମାନଙ୍କର ମୁଣା ହେତିକି ମସଲା ନେନେ ହବ କଥା କିପରି ଅଛେ ସମକିରର ଦ୍ୱାରା ରାମପାଟ ନାଇଁ ହୁଏ ଦେଖ ସେ ଉପରେ ଦଶ ବର୍ଷ ହେଲା ରାମ ରାବଣ ପାଠଟା କରି ଆସୁଛନ୍ ଗୀତର ସୋର ସାଇଟ ଅଙ୍ଗ ଭଙ୍ଗୀ ସବୁ ଜାଣିଛନ୍ ତମର ମାନଙ୍କର ଭିତରୁ ହେନ୍ତା ଦୁଇଜଣ କିଏ କିଏ ବାହାରବ କେଁ ହେତିର୍ ଲାଗି ମୁଇଁ ବୋଲୁଛେ ଏ ବସର ମୁଇଁ ରାମ ବାହାରମି ବୋ ଭାଇ ତୋତେ ତ ରାମବିଲାର ଭାଲୁ ପାଟ ବି ନାଇଁ ଭିରେ ଯେ ତୁ ଡେଲି ଚାହା ଫୁଟାସୁ ତୁ ଫେର ରାମ ବାହାରମି ବୋଲୁଛୁ ହେନ୍ତା କଥା ନେ କବୁ ଦେଖିଲ ଆରେ 20 ବର୍ଷ ହେଲାନ ଅନୁଷ୍ଠାନ ଅଛେ ହେଲା ନେ ହେଲେ ବି ଇ ରାମଲୀଳାତି ମୋର ବୁଆ ବିଭୀଷଣ ପାଠ କରୁଥିଲା ମୋର ସୁରୁକକା ସୀତା ପାଠ କରୁଥିଲା ଆର ସେ ବଂଶର ଛୁଆ ହେଇକରି ଦିନକ ଲାଗି ମୁଁ ରାମ ପାଠ କହି ନପାରେ କାଣ ଭାବିଛୁ ତୁ ମତେ କାଣ ଭାବିଛୁ ତୁ ମତେ ବୋ ତୋର ବୁଆ କକା ସେନେ ବିଭୀଷଣ ସୀତା ବାହାରୁଥିଲେ ତୁ ଥୋଡ଼େ ତାଙ୍କର ପାଖରେ ଫୁଟେଇ ପାରିବୁ କାହିଁ ଏ ପିଲେ ଦକିଲ ଠିକ କହୁଛେ ଇଠାନେ କହି ନେବାଟା ପାଉଡର ମାଖିକିରି ମଚାନ ଉପରେ ପଏଟକରା ଡାଇଲଗ କହିବାର ଭିତରେ ବନିହାନ ଫରକ ଅଛି ଇହାଦେ ହକାବାଦିନୁ ରାମ ପାଠଟା କହିନେବି ବୋଲବୁ ଆର ମଚାନ ଉପରେ ଗୀତ ଗାଇଲା ବେଳେ ଥତମ ହଉଥିବୁ ହାଟ ପଟିଆ ଲୋକ ବସିଥିବେ ହସି ନେଲା ଇଜତ ମୋହ ଟିକେ ଗଲା କାହିଁ ହୋଇ ହଉ ଜିନିଷଟେ ହଉ ନେ ହଉ ଚେଷ୍ଟା ତ କରିବା କଥା ଧରାଯାଉ ଏ ବଛର ମୁଁ ରାମ ପାଠଟା ଫୁଟେଇ ନେଲେ ରାମ ପାଠଟା ଫୁଟେଇ ନେଲେ କେନ୍ତା ହେବା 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 ବୋଲେ ହଉ ସେବ କାହା କୁନ୍ଦର ହେବ ତୁମେ ଏଟା ହେବ ତୁ ଏକଲା ହବ ବୋଲେ ହେବା କାଁ ସାହୁ ଆଜ୍ଞା ଫେର ହଁ ବୋଇଲେ ତ ଆଜ୍ଞା ମୁଁ ମୂଳରୁ କହୁଥିଲି ଆର୍ ଇହାଦେ ଗଲେ କହୁଛେ କଳା ଜିନିଷଟା ଏତେ ସହଜିଆ ନୁହେଁ ସେ ହେତେର୍ ଲାଗି କଳାକାରକେ କେତନି କେତେ ସାଧନା କରବାର୍କେ ପଡ଼ସି ସି କର୍ମା ଆଜ୍ଞା ମୋତେ ଯଦି ବେଲ ବୁଡ଼ିଲେ ରାମପାଠ ଦେବ ବୋଇଲେ ହେ ସାଧନା ଫାଦନା ଡାଙ୍ଗୁଡ଼ା ଡୁଗୁଡ଼ି ସବୁ କରବା କାଣା ଅଛି ହବ ବେଲ ବୁଲିଲେ ତୁ ରାମ ବାହାରବୁ ଆର୍ ତାଇର ସାଧନା କେତେବେଳେ କରିବୁ ତୁ ତୁ ମୋତେ ଅକାରେ ହଉଛୁ ବୋ ଦେଖିଲ ହେବ ମୁଇଁ ରାମ ପାଠ କହିନେଲେ ତୋତେ ବାଧି ଯାଉଛେ କେ ହବ ଏଇଟା ତୋତେ ବାଧି ଯାଉଛେ କେ ଏ ଚମରୁ ମୋତେ କାହିଁକି ବାଦ ଭାବ ତୁ ତ ରାତି ରାତ ସାରୁ କାହିଁ ଗଲେ ମୋତେ ନେବା ଦେବ ଏ ଭାଇ ହେବା ଚମରୁ ଦ୍ୱାରା ବି ରାମପାଠ ହେବା କିଏ କାର ମାରପିଟୁ ଶିଖିକିରି ଯାଇଥିସି କେଁ ହେତେ ହେତେ ହେବା ପହଲା କରି ରାମପାଠଟା କରୁଛୁ ଇ ଲୁକେ ବି ହେତେ ଭୁଲ ଭଟକା ନାଇଁ ଧରନ ହେବା ଦାଦା ହେବା ଆର୍ ଶୁନ ତ ସାହୁ ଆଜ୍ଞା କରୁନୁ ଖାତା ପତର ଟିକେ ନେଇକିରି ସୋସାଇଟି ଟିକେ ବତେଇ ବୋଲୁ ହେବା ଦାଦା ବସ୍ ବସ୍ ହେବା କେ ପିଲେ ଇ ଲୀଳା କାଁ ଲାଗି ବନ୍ଦ କର୍ମା ବୋ ଆ ଆମର ଗାଁନୁ ଲୀଳା କେତେ ଦିନ ହୋଇଯାଉଛେ ଆରେ କେନ ଆମକୁ ଟିକେଟ୍ କାଟିକିରି ପଇସା ଦେଇକିରି ଦେଖୁଛନ୍ ଯେ ଇ ଲୀଳା ଭଲ୍ ନେ ହେଲେ ଅଧରାତିଆ ପଇସା ମାଗ୍ବେ ଇଟା ମହାପୁରକର କବାରେ
जहाँ भी होचे से महाप्रकार उपरे छाड़ी नहु तो मुई से का बोल जेबू नहीं नहीं मुई का बोल जे ई बछरो जदी मोर द्वारा राम पाड़ नै हेबा बेले ए बाबू आरो बछरो बा मते नै दे बाबू पटी गला आर जदी हेबा बेले बुढ़े दिन बही पतर डुंगा डुंगे करी फी बछर राम पारमी का बोले रे भाई हेबा आबो हेबा मुई तो लक्ष्मण पाठ करू जे घिची नै जिमी तते हां केनो केंदा साजी सुजा करी दुई चार पद कही नेले दुई भाई मिसी करी तो रावण के पूरा मारी नमा बस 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 एंता साहसते दरकार थिला मोर मुई तो राम पाठ करमी हला तो बिले हां बाहर आ कर केने बेटा रावण बाहर छ जे तमे माने जेन पत्र तो हकु छै नै रावण पाटा बिल्कुल केहे नै करन नबो अच्छा महेश्वर आज्ञा बोले इ हमर पिला मन कर भितरु हां रावण पाटा कहा के दमा सिने रावण पाटा अमर मन कर भितरु रावण पाटा हां ये मोर भंजा तो खिलो कर दे का बोलो मामू मुई रावण बाहरिमी रावण बंदो इसी गणनाथ गौरी नंदन कपोल शोभी देख तो कहीं बाहर लईटा मुणे बाल टिके नैनो आ पनिया धरी करी रापी होउछ घर बनै छ जेंता पतर ठाठलो जगा थे मूड़ भी तो हेंता ठाठलोटा कहीं बाहर लईटा लाइन मारी बाहर उछ के लाइन मारी बोलसी आई रामबिलार शेष रात नै जानी आई पर मीटिंग हबार या दिनर बेली हनके जाउछ मुई फेर से रामलीला देखो तुम्हार काने काने मुई गुटे कथा कहू छे काने का करी मोर नाके कहनी जी नाके ना पारु जे बोले चोणे कहो ई ओला जुगिया मनुष्य के तरे पारी ना हैला सुनो हे रामलीला रे जेंता बाली पाठ करी करी तुम्हें मरी थिलो हेंता मोला पाठ कलो बोले तुम्हार दिने की मोर दिने अरे परी मु का सते मरी आउ छे हेटा मु रामलीला ते रूल करू छे हे रूलर कथा ने कह हे रूलर तुम्हार ऊपर चढ़े देमी देखो केन माझी के लाइन मारी करी दुईला दुई विधा मार खाई करी आले पछे सही देमी आउ हे न जदि मोरबार रूल करलो बेले मुई सही नै पारे तुम्हें जान छ ई गांती माझी माने केते कथा कहबे जे मते तार घता मोरबार रूल कर छे कहबी सुनो हेतकी भी नै गाधला घाटे माझी माने कैकाटा कहुथे सन जान छ राणी अटकुरी कहि करी कहुथे सन मुई हेटा सही नै पारे तुम्हें एथर मरी करी बिल्कुल नै आबो त हे परी मुई यार मोला रूल काहे करमी कह दो हला मुझाऊ जे देखो सिने हां हां बिल्कुल मरे करी ने आस हला जे हेतिर चिंता तू ना कर दो जाऊ जा मुई जाऊ छे जे सुनो तो बाय बाय गो हाँ, मरे करी नहीं आसबो हां बाय नहीं रे बुआ तुमर नाट के जोहार और तुमर से रावण के जोहार रे बुआ नहीं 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 रावण पार नहीं रे बुआ ये बुआ बुआ नहीं नहीं ना करे मुई ती अच्छा कथा कहू छ बो देखिलो हबो मोते राम पाटा सोबे जाकर बानु छंजे मु टिंगाली हिकरी बाहर भी बोलचे आर तोते रावण पाटा सोबे गोर भिरवा बोलचे जे तू ना बाहर बोलचु बोले तो लीलाडा बहन कोइन भाई चाहचो ने काबो ए ए चमरू नाट बहन होरे करी दखिलो सब सपन थी भी नहीं भाबीबो काने भाबी के मत बदनाम करबे चाहचो बोलु छे कहबे ने ती बात छोड़ नहीं कि जाऊ नहीं अरे ए ए अरे इथे काय उखातु लाबो हां ई लीला करबा हां हला हला कि ने हला हे हो भंजा मामू तुमर एंता मुटा सुटा इठाने आर ठीक अथिंगा देखो तो तुमको छाड़ी नले हे रावण भाई पाड काकू ने भिरो हो तमे एसुरे जेंति सेंति करी चले नियो तो ए बुआ देखिलो सहजे समकु रावण पाटा नै मिलेबो तुई जेते बेलकी मेछा मुरी मुरी ओटा मलके मचान ऊपर के पले आसबो ई लोक तो सब आकाबो देगिरी आ फारिगिरी देखु तुबेबो जे मोर द्वारा हेबा कि नहीं बोलू जे ए बाबू हेबा कार का दुख मना नाट करो देखो भाई माने मुई रावण बाहरिमी हाँ कली हेले गुटे शर्त शर्त हाँ हाँ शर्त मुई रावण बाहरिमी हेले हेले मुई सखाल पातक नहीं मरे कह नौ ती अच्छा कथा कह जेबो देखिलो हम रावण बाहरबू आर ना मर बोलू जे हेबा कहबो सब जगह तु तो गोटे अलझटे रखी थी सब मुझे हाथ देख सी ए बाबू चरित्र जेते बेले सरबा हां सेते बेले तते मरबार के पड़बा हां
ହବ ତୋର ମନ ମନ ସଖାଳ ପାତକ ନା ମର ବୋଲି କେନ୍ତା ହେବା ନେ କେନ୍ତା ହେବା ହଁ ଦେଖ ଏସୁର କା ମତେ ହେ ରାମବିଲାର ବାଲି ପାଟଟା ଦେଇଥିଲ ଭାତ ଖିଆ ମୁହଁ ନୁ ମାରି ନେଲ ସଖାଳ ପାତକ ମୁଁ ହେ ପେଣ୍ଟିଂ ହାଉସ୍ ନୁ ଶୁଇଥିଲି ସିନେ ସିଆଡ଼େ ଅଧରାତୁ ସଖାଳ ପାତକ ଆମର ବାବୁର ମା ଫୁଲ ପେଥେଟିକି ଘରେ ହେଁକେ ହେଁକେ କାନିଛି ଏନ୍ତା ମର୍ଡ଼ର ଫର୍ଡ଼ର କି ଇମୋସନାଲ ସିନ୍ ପଡ଼ିଗଲେ ନାଇଁ ଆମର ବାବୁର ମା ଆମର ବାବୁର ମା ମୁଲେ ମୁଲେ ନେ ସମ୍ଭଲେଇ ପାରି କେନ୍ତା ବୋଇଲେ କେନ୍ତା ବୋଇଲେ ଆମର ବାବୁର ମା ମୋତେ ଆମର ବାବୁର ମା ମୋତେ କେତିନି ଭଲ ପାଇସି ହେ ବାବୁ ହେଲା ହେଲା ତୁମ ପର ତୁମ ପର ହବ ଏନ୍ତା କନା କଟା କଲେ ଚଲବା ତୁମ ପର ତୁମ ପର ତୁମ ପର ଦେଖ ଏତ କର କେନ୍ତା କରବ ଯିବା ଇଟା ତ ମହା ଅଲଝଟିଆଟେ ହେଲା ବୋ ସବୁ ବଛର ରାମ ରାବଣ କେ ମାରସି ଇ ବର୍ଷ ଯଦି ରାବଣ ସଖାଳ ପାତକ ନେ ମରେ ବୋଲେ ଆମେ କେତେ ଯୁଦ୍ଧ କର୍ମାବୁ ଦେଖ ନବ ଭାଇମାନେ ମୋର ଅସଲ କଥା ଟିକେ ବୁଝ ହେ ରାମ ରାବଣ ଯୁଦ୍ଧଟା ସଖାଳ ପାତକ ହେବା ବୋଲେ କେନ ଦେଖେ ନାରି ମାନେ ଯୁଦ୍ଧ ଟିକେ ମଜା ନେଇ ପାରବେ ହେବ ଭାଇ ଆମେ ନାଟ କର୍ମାକେ ମାର ହେମା ମୁଇଁ ସତ କଥା କହିନୁ ଯେ ଦେଖିଲ ମୁଇଁ ଯଦି ହେ ଯୁଦ୍ଧ ଭିତରେ ଟିକେ ବି ଯଦି ବୋର ହୋଇଗଲି ବୋଇଲେ କି ନାଇଁ ଘରୁ ପଣ୍ଖିଟେ ଆଣିକରି ତାର ଏ ଚମରୁ ରାମ ପାଟଟା ପାଇଗଲୁ ବୋଲି ତୋ ରୋଗା ପଢ଼ିବା ଆଣିବ କାଣା ଭାବିଯିବ ତୁ ସେ ମତେ କାଣା ଭାବିଯିବ କେଆର ରାବଣ ଥିଲା ସକାଳ ପାତକ ନା ମର ବୋଲି ଜିତ କରସି ଦେଖିଛୁ କେନ୍ଟା ନା କହିମି ନାଇଁ ତୁ ଦଖିଲ ସାହୁ କେ ନାଇଁ ଚିହ୍ନୁ ତେଲ ସଲା ବାସି ଖୁରେ ଖାଇଲି ବୋଲେ ତିନ ବଜେ ତୋ ଗାର ତରା ଛାଁସି ଆର ହେ ବାଉଁଶର ଧନୁ ଧରିକିରି ଥାକି ଫୁଟିକିରି ମୁଇଁ ସକାଳ ପାତକ ଯୁଦ୍ଧ କରି ନାଇଁ ପାରେ ଏ ବାବୁ ହେଲା ସଖାଳ ପାତକ ରାମ ରାବଣ ଯୁଦ୍ଧଟା କର୍ମା ହଁ ହେଲା ସଖାଳ ପାତକ ସହିତ ମରବୁ ତ ମର୍ମି ଯେ ଯେ ଫେର କାଣା ମରବୁ ତ ମରବୁ ଯେ ଫେର କାଣା ନହେଲେ ଏଇଟା କାଁ ଭକ୍ତି ଧର୍ମ ଯଜ୍ଞ କରୁଛୁ ତମେ ମାନେ ଟିକେ ସଞ୍ଜ ଥିକି ରହିବ ବୋଲେ କାଇଁ ନହେଲେ ଭଗବାନଙ୍କର ତତେ ଦୁର୍ବ୍ୟବହାର ନାଇଁ ହେଇଗଲା ଛି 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 ଇଟା ଭକ୍ତିର କଥା ନାଇଁ ପଡ଼ି ସାହୁ ଆଜ୍ଞା ଇଟା ପଇସା ବାହାଦୁରୀର କଥା ଇଜ୍ଜତର କଥା ହଁ ହଁ ଯ ବହିପତ୍ର ଟିକେ ଡୁଙ୍ଗା ଡୁଙ୍ଗି କରବ ଯାହାକେ ଯେନ୍ ପାଠ ଦିଆହେଇଛି ରାମ ଆର୍ ରାବଣ ଆଜ୍ଞା ଆଜ୍ଞା ତମକୁ ମାନଙ୍କୁ ଟିକେ ଅଧିକା ପରିଶ୍ରମ କରବାର୍କେ ପଡ଼ବ କେନ୍ତା ବୋଲେ ଗୀତ ମାନେ ଅଛେ ଦବ ମତେ ତ ବଡ଼ା ଧକ୍ ଧକ୍ ଲାଗ୍ଲା ନବ ହେବା ଯେ ଆଜ୍ଞା ରେଦ ହଉ ଖାଲି ଡାଲ ମାନେ ରୋଡ଼ି ରୋଡ଼ି ଛାଡ଼ବା ଆରେ ବାପେ ଏଡ଼କି ହେଲା ଯୁଗିଆଟେ ଛି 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 ଇଟା ଖାଲି ଝଲକ ପିସେ ଦେଇଛି ଆଜ୍ଞା ରେଦ ହେଇଯ ଖୋଲି ଡାଲକ ମାନେ କିନ୍ଦିରି କିନ୍ଦିରି ପଡ଼ବା ଖାଲି ହଁ ତମକୁ ମାନଙ୍କୁ ମୁଁ କେମିତି ବୁଝାମି ବୋପିଲେ ତମେ ମାନେ କଳାକେ ଠିକ ଭାବେ ନା ବୁଝିବାର ତା ଝନେ କଳାକାର ଇ କଳାକେ ନେଇକିରି ଦେଖେ ନାରିକେ କନ୍ଦେଇ ବି ପାର୍ସି ଆର୍ ହସେଇ ବି ପାର୍ସି ହେତିର୍ ଲାଗି ତ କଳାକାର କେଭେ ନେ ମରେ ଇ କଳାର ଅସଲି ଗୁଣକେ ଲୋକେ ଯୁଗ ଯୁଗ ତ ଖେପଉଥସନ୍ ସାହୁ ଆଜ୍ଞା ଠିକ୍ କହିଛନ୍ ରାଦ ରାଦ ଉସୁନ୍ଦରା ହେଇକିରି କଳା ସାଧନା କରାଯାଏସି ଇଠି କିଛି ପିଆବାର ଆଶା କରା ନାଇଁ ଯାଏ ବରଂ କହ ଇ କଳାକାର ଗୋଡ଼ ଉଚାଲେ ଆଗକେ ଖର୍ଚ୍ଚା ଆର୍ ପରିଶ୍ରମ ବାଟ ଦେଖୁଥିସି ତମେ ମାନେ ଯଦି ୱେନ୍ କରି ନାଟ୍ଟେ କରବ ବୋଇଲେ ତମର ମାନଙ୍କର ନାଁ ପଡ଼ବା ଇଟା ତ ଭଗବାନଙ୍କର କାମ ହେ ପ୍ରଭୁ ରାମ ଭଗବାନଙ୍କର କୃପା ହେଲେ ତୁମର କଳାକାର ଜୀବନଟା ନିଶ୍ଚେ ସଫଲ ହେବା ହୁଏ ଆଜ୍ଞା ଆପଣ ଠିକ୍ କଥା ବୋଧେ କହିଛନ୍ ଭକ୍ତି ଭାବତିନ୍ ଇ ମଚାନ ଉପରକେ ପଲେଇ ଆଲେ ଡାଲଗ ମାନେ ତାର ସୁଖେ ଟୁଡ଼ୁ ପିଛିଲି ଆଉଦୁସି ଚିନ୍ତା ବୋଲେ ଦେଖିଲ ଆଜ୍ଞା ରାବଣ ପାଠ ତ ଭଲ ଭାବେ ହେବା ତ ହେବା ଆଜ୍ଞା ଠିକ୍ ଅଛେ ଆଜି ରାତି ରାବଣ ବତ ନାଟ କର୍ମା ଆର୍ ତାର ପହିଲା ସିନ୍ ହେବା ରାବଣର ଦରବାର ଥିଲେ।
सावधान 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 त्रिपुरा विजयी महाप्रतापी लंकेश्वर रावण राजसभा को आसुचंति हो। सावधान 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 जय त्रिप्रवी दशाननंकर जय जय त्रिप्रवी दशाननंकर जय जय त्रिप्रवी दशाननंकर हब ए पिले हेनु कना छाड़ी जब पाट मुह के पर आली न गुटे रावण के केंता रेस्पेक्ट दिया ऐसे तुम टिके आइडिया नै न का अमर भूल ही छे महाराज आमको क्षमा कर दियंतु उठाओ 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 किछी कथा नहीं रे पिले हेंता भूल भटका घागे हसी छाड़ो महाराज आपण सिंहासन रे विजय करंतु महाराज हो बसबा लागि कहचो तो हां महाराज जे होने करी मुचला मुचली दे जा कि नेबो हां महाराज कहचो तो ये बुआ ए बु हेती लागि रापण पट्टा सनकु नै दियो केते बेलुआ तू सला मेछा सारे लगन लगन घोड़े लागि गला का करबो बहिटा कोन महाराज बहिटा कोन बहिटा कंपन महाराज अकंपन महाराज ई मुलु पासेली नजे रे राज्य रा खबर कोन सब कुशल महाराज आपनको धर्म रु प्रजा कुल सुख रो छथि आरो जे चाउल किरसने ई कालिया योजना पैसा पहले न किने हां महाराज सब सेवा सहयोग प्रजा मान को पाखा को पहुंची पारुची हां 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 ठीक अछि जे है बपिले महाराज नाच गीत र ठीक आयोजन करबो हां महाराज आपन को आदेश शिरोधार्य जी।
ବହୁତ ବଢିଆ, କେତେ ଟଙ୍କା ପଠେଇଥିଲ ବୋ? କ୍ୟାରେକ୍ଟର କି ଆସୁନ ମହାରାଜ? ହଁ ହଁ ହଁ, ଏଟାକେ ସ୍ୱର୍ଣ୍ଣ ମୁଦ୍ରା ଦିଅ। ହଁ ମହାରାଜ। ହଁ ଆଣି ନିକଲ। ଫେରି ସେମିତି ଲାଙ୍ଗୁଏଜ କାହିଁ କହୁଛ? ହଁ ହଁ, ଏଟାକେ ପଠେଇ ନିଅ। ହଁ ହଁ, ଯାମା ଯା ଆସନ୍ତୁ, ଯାମା ଯା। ହଁ ଯେ ହେବ ବୋଲେ ଆମେ କେମିତି ଛାଡ଼ିଥିଲା କି? ଆମର ସମସ୍ତ ବଡ ବଡ ବୀର ମାନଙ୍କୁ ଆମର ଶତ୍ରୁପକ୍ଷ ବାଣର ସେନା ନିହତ କରିଛନ୍ତି ମହାରାଜ। ହଁ ହଁ ଠିକ ସୋର କରୁ, ଇଥର ମୁଇଁ ନିଜେ ଯୁଦ୍ଧ କିଛି। ହଁ ପୁଅକୁ ବୋଲେକି ଟିକେ ଉତ୍ତମ ମଧ୍ୟ ନେଇ ପଢ଼ାଲେ ନେଇ ପୁଖୁରା କୁହୁଥିଲେ ଖେଳ ବୁଲି ବୁଲିଛୁ। ହଁ ମହାରାଜ, ଆପଣ ଚାହିଁଲେ ଆମ ରକ୍ତ ଜଙ୍କ ମୃତ୍ୟୁ ପ୍ରତିଶୋଧ ଆବଶ୍ୟକ ନେଇପାରିବେ। କାହିଁ କଥାରେ ବେଡି, ଆଜି ଦ୍ୱିପହରରେ ପୁରା ଫାଇନାଲ ହେଇଛି ଯେ ରାବଣ ମରବା ବୋଲିକିରି। ହେ ଚମରୁ କେ ତମେ କେନ୍ ହିସାବେ ଫସେଇ ପାରବ? ମହାରାଜ ଆପଣ ହଉଛନ୍ତି ତ୍ରିପୁର ବିଜୟର ଅଧିକାରୀ। କିଏରେ ଛବିଲ ତୁଇ ବି ନା ଠେବାରିଛୁ ମା ହବ ପିଲା, ବିଲକୁଲ ବିଲକୁଲ ତତେ ଚିହ୍ନି ନା ହବା। ମହାରାଜ ରାମ ଲକ୍ଷ୍ମଣ ଯୁଦ୍ଧ ପାଇଁ ଆପଣଙ୍କୁ ଆହ୍ୱାନ କରିଛୁ। ଜିମା ବପିଲା ଛା ଛା, ଯେ ଶୁଣ ତ, ଇଥର ତମର ହେ ତୋଲିପୁରୀ କାହାକେ ଭୋଟ ଦେମା ବୋଲୁଥିଲେ? ମହାରାଜ ମୁଁ ରାଜକାର୍ଯ୍ୟ ଛଡା କୌଣସି କାର୍ଯ୍ୟ ସମ୍ପର୍କରେ ମୁଁ ଜାଣି ନାହିଁ। ନେ ଜାଣି ବୋଲୁଛୁ କାବୁ ଶୁଣା, ଦିଲ୍ଲୀ ସରାରେ ସାଉଗର ଗୁହାଲେ ପକଡ଼ି ଛାନୁଛ, କାର ଛିଲ୍ଲା ତାର ପୁଲ୍ଲା କରୁଛ, ସେଟା କାଣା ଆମେ ନାଇ ଜାନି? ହେ ହେ ମହାରାଜ ସଂଯମତା ରକ୍ଷା କରନ୍ତୁ, ମହାରାଜ ଆପଣ ହଉଛନ୍ତି ଏକମାତ୍ର ବୀର ଯିଏକି ଲଙ୍କାର ରାଜା। ଏଥର ଯଦି ଆପଣ ଯୁଦ୍ଧରେ ଆପଣଙ୍କ ଶତ୍ରୁମାନଙ୍କୁ ପରାସ୍ତ ନ କରିପାରିଲେ ଏ ସୁନାର ଲଙ୍କା ଧ୍ୱଂସ ହେଇଯିବ। ମହାରାଜ ଏ ସୁନାର ଲଙ୍କା ଧ୍ୱଂସ ହେଇଯିବ। ଠିକ ଅଛି, ଜିମା। ଜୟ ତ୍ରିପୁର ବିଜୟ ଦଶମନଙ୍କର, ଜୟ ତ୍ରିପୁର ବିଜୟ ଦଶମନଙ୍କର, ଜୟ ତ୍ରିପୁର। ବୁଢ଼ାପଟାର ସ୍ୱର ଗୁଡା ଦୁହେ ପେଣ୍ଟିଂ ହାଉସ ଲୁକେ ନିକି ଧରି ଆବ ଯବ ଯୁଦ୍ଧ ଯୁଦ୍ଧା ସମିଆତି ବନିହାନ ସ୍ୱର ଏଠି ହିଁ ଆସିକି ନିବ। ତେବେ ଆଜିର ସଭା କାର୍ଯ୍ୟକୁ ଏଠାରେ ସମାପ୍ତ କରିବାର ଘୋଷଣା କରନ୍ତୁ ମହାରାଜ। ହଁ ହଁ କଲି ଏ ଇସିନ ସଲା କାମ ଚାଲବା ତୁ ସବୁ ଗୁଡି ନେବୁ। ଜୟ ରଘୁବୀର ରାମଚନ୍ଦ୍ରଙ୍କର, ଜୟ ରଘୁବୀର ରାମଚନ୍ଦ୍ରଙ୍କର, ଜୟ ରଘୁବୀର ରାମଚନ୍ଦ୍ରଙ୍କର। ହନୁମନ୍ତ ଭାଇ, ଆଜି ରାବଣ ଅତ୍ୟାଚାରର ଅନ୍ତିମ ଦିବସ, ଆଜି ରାବଣର ନିଶ୍ଚୟ ବିନାଶ। ହଁ ଭାଇ, ଆଜି ଯୁଦ୍ଧ ଭୟାବହ ଅସୁର ବାଣର ହେ, ଆଜି ଯୁଦ୍ଧ ଭୟାବହ ଅସୁର ବାଣର ହେ, ଆଜି ଯୁଦ୍ଧ ଭୟାବହ ଅସୁର ବାଣର ହେ, ଆଜି ଯୁଦ୍ଧ ଭୟାବହ। ସେନା ଦକ୍ଷ ଭାରତ ତୁମ୍ଭେ, ସେନା ଦକ୍ଷ ଭାରତ ତୁମ୍ଭେ କରିବ ତତ୍ପର ହେ, ସେନା ଦକ୍ଷ ଭାରତ ତୁମ୍ଭେ କରିବ ତତ୍ପର ହେ, ସେନା ଦକ୍ଷ ଭାରତ ତୁମ୍ଭେ କରିବ ତତ୍ପର ହେ, ସେନା ଦକ୍ଷ ଭାରତ ତୁମ୍ଭେ। ପ୍ରଭୁ
ଆଜି ରାବଣ ନିଜେ ଯୁଦ୍ଧକୁ ଆସୁଛି। ଶୁଣିଥିଲି ରାବଣ ହେଉଛି ମହାପରାକ୍ରମୀ ଓ ମାୟାବୀ ଅସୁର। ଥରେ ମାୟାବୀ ହଁ ଯେ ତୁମର ଗଲା ଯେ ହଦା ବଡ଼ଲ ବି ହଉ, ଆମେ ହେ ରାବଣ କେ ମାରବାର ପଛେ ମାନେ ପେଜେ ପାଣି ଲାଗି କରି କବାଟଟାକୁ ଉତରେ ବସରା ବସିନ ଗଲା ହଦା ବଡ଼ ମାୟା ନା ଯେ ହଉ ତୁମର ଟିପି ଯିବେ ଥିଲା ନ ହନୁମାନ। ହଁ ହଁ ପ୍ରଭୁ, ଆପଣ ତ ସ୍ୱୟଂ ଭଗବାନ ଅଟନ୍ତି, ଆପଣଙ୍କ ଠାରୁ ଆଉ କି ଅଧିକ ଶକ୍ତିଶାଳୀ ବୀର ଅଛି ଯେ ଆପଣଙ୍କୁ ଯୁଦ୍ଧରେ ପରାଜୟ କରିପାରିବ ନାହିଁ? ସେ ସାରା ବିଲକୁଲ ନା ମରା ମୁଣ୍ଡ ଚିହ୍ନିଲେ ଜ୍ୟେଷ୍ଠ ଭାତ ମୋ ଭଳି ଭାଇ ଥାଉତ ଆପଣ କାହିଁକି ଚିନ୍ତିତ, ଶେଷ ଯାଏ ଆପଣଙ୍କ ସାଥେ ଯୁଦ୍ଧ କରିବି ଏ ଆମର ପ୍ରତିଜ୍ଞା। ହଁ ପ୍ରଭୁ, ମୁଁ ତ ଆପଣଙ୍କ ସେବକ, ଆପଣଙ୍କ କଥା ମୁଁ କେବେ ହେଲେ ଅବମାନନା କରିବି ନାହିଁ, ତେଣୁ ଯୁଦ୍ଧ ସମୟରେ ମୁଁ ତିଳ ମାତ୍ର ଭୟ କରିବି ନାହିଁ, ଏହା ମୋର ପ୍ରତିଜ୍ଞା। ଉଠ ଉଠ ଉଠ, ପିଢ଼ି ଘରର ପିଲାମାନେ ଜୁହାର କରିନ ସମୟ ଦେଇ। ହଁ ଯେ ତୁମେ ରାବଣ କେନ୍ତା ସାଧା ଅସୁରଟେ ବୋଲି ନା ଭାବ, ତାର କିଡ଼େ ରୁବାବ ଯେ ପ୍ରଭୁ ଆଜି ମହାଦେବ ବୁଣିନ ଯେନ୍ ମିଟି ହଉଥିଲା ସଖାଲ କତକ ନା ମନେ କରି ଜିତ କରିଛେ। ଆପଣଙ୍କ ହସ୍ତରେ ସବୁ ଅସୁରଙ୍କ ମୂର୍ତ୍ତିର ଯୋଗ ଅଛି, ଆଉ ରାବଣ ମଧ୍ୟ ସେଥିମଧ୍ୟରୁ ଜଣେ। ହଁ ପ୍ରଭୁ, ରାବଣର ମୃତ୍ୟୁ କେବଳ ଆପଣଙ୍କ ହସ୍ତରେ, ଉଇ ହେଲେ କେ ତାଙ୍କେ ନା ମାର ମଧ୍ୟ ଗାବୁ ହେଲେ ସେ ମାତ୍ର ମନେ ଥର ଭାଇ ଆଜି ଦିଅନ୍ତୁ ଭାଇ ଏହି କ୍ଷଣି ରାବଣର ଦୋଷ ମୁଣ୍ଡ କାଟି ଆଣେ ଆପଣଙ୍କ ସେଇ ଚଳରେ ରଖିଦେବି। ବରା ଧରା ଜିନିଷ ତ ଦେଲା ଖ୍ୟାଲ ଖେଚଡ଼ା ବି ଲାଗୁଥିବ ନାଇଁ, ମୋର ହିସାବେ ରାବଣ କେ ମାରବାର କେ ହେଲେ ଟେକ୍ନିକ ଦରକାର ପଡ଼ିବ। ହଁ ପ୍ରଭୁ, ମା ସୀତାକୁ ଆପଣ ଶୀଘ୍ର ମୁକ୍ତି ଦିଅନ୍ତୁ। ହଁ ଭାଇ, ସୀତୟାଙ୍କ ବିନା ଆପଣ କଣ ଶାନ୍ତିରେ ରହିପାରୁଛନ୍ତି? କଥା କହିଛି ସୀତାର ବିନା ମୁଁ କେମିତି ତେବେ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବା ଆବଶ୍ୟକ। ହଁ ହଁ ହଁ, ତୁମେ ଲକ୍ଷ୍ମଣଠାରୁ ହନୁମାନ ବାହାରି ଜଗାଇଛି, ତୁମେ ଦୁହେଁ ଯୁଦ୍ଧ କରୁଥିବ ଯ ହେ ପେଣ୍ଟିଂ ହଉ ପେଣ୍ଡାଲ କେ ଆର ପେଣ୍ଡାଲ ରୁ ପେଣ୍ଟିଂ ହଉ ଦକ୍ଷିଣ କେ ନର୍ଦେଇ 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 ପଛା ଅଥା କରିବେ ମୋତେ ଉଠାଉ ଏତି ବେଲୁ ରାମ ଲୁଟେଇକରି କେତେ ଆମେ ଉଧର ଧର ହଉଥିଲୁ ଯାସି ପେଣ୍ଟିଂ ଆଉ ସବୁ ପଛାଡ଼ ନା ଗୁଣୁଆ ଖର୍ଚ୍ଚ ପଡ଼ିଛି ସେଥିପାଇଁ ଉଠୁଆ। ଜ୍ୟେଷ୍ଠ ଭାତ ଜ୍ୟେଷ୍ଠ ଭାତ, ଯୁଦ୍ଧରୁ ବିରତି ପ୍ରକୃତ ବୀର ପକ୍ଷେ ଶୋଭା ପାଏ ନାହିଁ, ତେଣୁ ତୁଇ ନ୍ୟାୟ ବୁଝୁରେ ଭାଇ ଏତି ବେଲୁ ଆମେ ଯୁଦ୍ଧ ସେବା କର୍ମା ପୁଲେ ବେଳ ନ ହୁଏ ବହୁତ ନ ସେବା ଗଡ଼ି ଘୋଡ଼ା ପିନ୍ଧିଛେ ବୋଲେ ଦେଖ ଖାଲି ବାର ବସିଥିବା ଆରେ ଏତି ବେଲୁ ତେରେକାଟା କରି ବସିଲେ ସଖାଳ କୁଆ କେତ ରାବଣ ମରବାର ଜାଗା ଥି ନର୍ଦି ନର୍ଦିକରି ମୁଇ ମରିଯାଇଥିବି ଲୋକ ତୁଣ୍ଡରେ ଏମିତି ଅଶୁଭ ବାକ୍ୟ ନିଅନ୍ତୁ ନାହିଁ ପ୍ରଭୁ, ଯୁଦ୍ଧ ପାଇଁ ମୁଁ କମିଶନା ପ୍ରସ୍ତୁତ କରୁଛି। ହଁ ହଁ କର ଶ୍ରଦ୍ଧ, ଆମର ପାର୍ଟି ଯେ ଯେ ସୈନ୍ୟ ବାହାରିଛ ଖିଆ ପିଆ ଦେବା କି ମଝିରେ ରହିବାର ଦିନେ ଡାକ ଭୁଜି ଟେବି ଦେବା ବଏଲର ଫଏଲର ଯେତେ ଲାଗ୍ବା ଦେବା ଆରେ ଖର୍ଚ୍ଚା ବର୍ଚ୍ଚା ଯେନ୍ତା ଲାଗ୍ବା ଦେବା ପଛ କମ୍ ସେ କମ୍ ସକାଳ କର ଆଗରୁ ରାବଣ ଯେ ମାରିନୁ ନେଲେ ମୁଁ ରାମ ପାରବା କେନେ କ'ଣ ରହିବନି। ଆପଣ ଅଚିନ୍ତ ରହନ୍ତୁ ପ୍ରଭୁ, ଯୁଦ୍ଧର ଦାୟିତ୍ୱ ଆମେ ବହନ କରିବୁ। ହଏ ହଏ ନା ସବୁ ଟିକେ ଟିକେ ରିକ୍ସ ନେବ ବୋଲେ କରିବୁ ହେଲେ ମୁଁ ଏକ୍ସପିରିଆନ୍ କରିବି କାଁ କାଁ ବୋଲ ଭାଇ ତୁ। ହଁ ଭାଇ, ଆମେ ଆପଣଙ୍କ ସବୁବେଳେ ସେବା କରିବୁ, ସବୁବେଳେ ସେବା କରିବ। ହଁ ଭାଇ, ସବୁବେଳେ ସେବା କରିବ। ହଁ ଭାଇ, ଆମେ ଚିନ୍ତିକରି କହୁଛୁ ତ। ହଁ ଭାଇ, ବୋଲେ କହୁଥିଲି କି ଆମର ଗୁହାଲ ଖବର ଆଣିଲେ ହେଠି ନା ମାସେ ନେବୁ ମିଲାଣି ମାଗି ଲକ୍ଷ୍ମଣ ତହୁ ଚଳି ଗଲେ ସେ ଯେ ତହୁ ଚଳି ଗଲେ ମିଲାଣି ମାଗି ଲକ୍ଷ୍ମଣ ତହୁ ଚଳି ଗଲେ ସେ ଯେ ତହୁ ଚଳି ଗଲେ କପି ସେନା
छाउणी रे जाइण मिलिले से जे जाइण मिलिले कपिलना छाउणी रे जाइण मिलिले से जे जाइण मिलिले तार पछे पछे गले मुई भी पोलामी आह मुई भी पोलामी प्रभु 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 बोला श्याम रामचंद्र की किए नहीं बोला जे हे प्रभु लंकार रावण मते चोरी करी आणिला परे एठे मु अणनिश्वासी होय पडुछि तथापि मोर देह मोर मन आपणक श्री चरण रे समर्पित मु जाने प्रभु राम ओ सीतांकु को भी दुष्ट शक्ति केबे भी भाग भाग करि पारिबो आपण शीघ्र आसी ए पापी असुर को बद्ध करी मते उद्धार करंतु प्रभु उद्धार करंतु महाराज यही से सुंदरी सीता जो सीता पाई की ए लंकार बड़ बड़ असुर मानकर निहत होई महाराज निहत होई हो महाराज आपणकर कनिष्ठ भ्राता विभीषण सबुबेले गोटे कथा कहुतले सीताया हरण रावण मरण ये होउचंती सही सीता हब ए पिले ये सतरार महाजी टुकेल सांगे मते रोल फोल नहीं देवा बोले मानुछ क्या बो मते बढ़ा लाइ लागसी बोला मोर कोनिया भी बोस्ता पारिकर नाट देखू तू बाना मूर्ख पापी हे लंकपति एबे भी समय अछि मते अक्षत अवस्था रे मो प्रभु को पाखरे मते छाड़ी दियंतु एथिरे समस्तंकर मंगल अछि नो कदापि संभव नुहे तोर बुआ संभव नुहे ई लेडीज फेटी धंधा भल जिने नुहे से रे बाबू ना महाराज आपण वीर महावीर आपणक आक्रमण रे त्रिपुर प्रकंपित एई नारी को उपभोग करिवार अंतिम समय आसी जाइछि कहा के फसाबुतु हो ने ने कहा के फसाबुतु तमे माने मोर कोनिया के ने चिन्हतेल सला दुईटा कोलजा बोलगिरी मुई दम धरि करि अछे ଘରେ ଯେତେ ରାବଣ ବାହାରିଥିଲେ ହେଲେ ମୋର ଟିକେ ଇଜ୍ଜତ ଅଛେ କି ନେବ ଏଇ ଗାଁତି ମୂର୍ଖ ମୋତେ ଚୋରି କରିଥିବା ଅପରାଧରେ ତୋର ନିଶ୍ଚୟ ବି ନାଶ ହବ ମୁଁ ଅଭିଶାପ ଦଉଛି ଯେ ତୋର ବଂଶ ନାଶ ହୋଇଯାଉ ହେ କଥା ଦୁସରା ହେଇଯିବା ବୁଝ ବୋଇ ତାକେ ଜୟ ରଘୁବୀର ରାମଚନ୍ଦ୍ରଙ୍କର ଜୟ ରଘୁବୀର ରାମଚନ୍ଦ୍ରଙ୍କର ଏ ଚାଲ ଯୁଦ୍ଧ କା କର୍ମା ଏ ଲେଡିଜ ଚକର୍ତ୍ତି ଆର୍ ନା ପଣୁବ ଚାଲ ଚାଲ हे प्रभु एमानंकु सद्बुद्धि दियंतु जय रघुवीर रामचंद्रंकर जय रघुवीर रामचंद्रंकर जय रघुवीर रामचंद्रंकर कहीं कहीं से राम सब डायलॉग पर फिर भी जाए छाने नहीं बुढ़ापटा सर कहीं बाबू और हेती धूर्त मुई बाही भी ना पारे मोर धनु धुना सब निकर पाख सत्य मारिक पल महाराज आपण हूँ त्रिपुर विजय दशानन आपणक बाहुबल आया शक्ति छाड़े शत्रुपक्ष लौ लुआण
ठीक कहुछ जे मोथे टिके दम ना पुरबा साहस करंतु महाराज साहस करंतु छाल नर खनरतु आपण भय करजन चिंता की ठीक अछि रह ଅଙ୍ଗେ ଯଦି ଭଲ ଅଛି ବୋଇଲେ ବାଳକ ଜୟ ରବୀନ୍ଦ୍ର ରାମଚନ୍ଦ୍ରଙ୍କର ଜୟ ରବୀନ୍ଦ୍ର ରାମଚନ୍ଦ୍ରଙ୍କର ଜୟ ରବୀନ୍ଦ୍ର ରାମଚନ୍ଦ୍ରଙ୍କର ଚମରୁ ପାଟି ହୁଙ୍କା ଫୁଟାଇଲେ ଧୁନ୍ କାନ ମାନେ ସସାତ କରୁର୍ଖ ତୁହେ ପାପିଷ୍ଟ ରାବଣ ଆରେ ପାପିଷ୍ଟ ରାବଣ ଲଜା ନାହିଁ କରୁ ଅଛୁ ଯୁଦର ଆହ୍ୱାନ ଆଜ୍ଞା ନାହିଁ ମାରିବାକୁ ଜ୍ୟେଷ୍ଠ ଭ୍ରାତାଙ୍କର ଆହେ ଜ୍ୟେଷ୍ଠ ଭ୍ରାତାଙ୍କର ନହେଲେ ପଠାଇଥାନ୍ତି ତତେ ଜମପୁର କେତେ ପଏଟ କହିଛନ୍ତି ଶୁନମା ମୂର୍ଖ ରାବଣ ସୀତୟାଙ୍କୁ କଲୁ ତୁ ହରଣ ତେଣୁ ତୋ ରକ୍ତ ୟଙ୍କ ହେଇଛି ନିଧନ ଆଜି ତୋ ମୃତ୍ୟୁ ସୁନିଶ୍ଚିତ ଆଚ୍ଛା ଯେଉଁ ବିରତ ପୁତ୍ରର ଭିନିକି ପରାଣ ମୁଁ ସେହି ଲକ୍ଷଣ ପ୍ରତିଶୋଧ ନେବାର ଆଶାରେ ଯଦି ଆସିଛୁ ଯୁଦ୍ଧକୁ ତାହେଲେ କରିବା ପାଇଁ ହୁଏ ତୁ ପ୍ରସ୍ତୁତ ବରେ ଯୁଦ୍ଧ କରନା ବାଲା ଆରେ ନାଇଁ କହିବା ଯେ ଉପରି ପଡ଼ୁଛ ତମେ ଦେଖ ଗାଁ ଚିପି ନେଲେ ଗୁରସ ବାହାରବା ଯୁଦ୍ଧ କରିଛି ଦେଖବୁ ହେ ଗୋଟେ ଚଟକନ୍ ନେମି ଯେ ହେ ତୋର 32 ଦାଁତ ଝଡ଼ିଯିବା ସାଙ୍ଗେ ମୁଦି ଚିହ୍ନା ରହି ଯୁଦ୍ଧ କରିଛି ଦଖିଲ ସାହୁକେ ତୁ ନାଇଁ ଚିହ୍ନୁତେ ଏ ମୂର୍ଖ ରାବଣ ମନେ ନାହିଁ ତୋର ହନୁର କରାମତି ପ୍ରଭୁଙ୍କ ଆଦେଶ ହୋଇ ନାହିଁ ବୋଲି ଉଠାଉ ନାହିଁ ଗଦା ନହେଲେ ତୋ ପରି ଅସୁରଙ୍କୁ ମୁଁ ଏକା ଅଧିକ ହୁଅନ୍ତି ମୂର୍ଖ ନାରୀ ଚଲ ଦେବୀ ପରି ସୀତାକୁ ଚୋରେଇ ଆଣି ତୁ ଗର୍ବ ଦେଖାଉଛୁ ମୂର୍ଖ ବୁଆ ମାମୁଁ ତୁମେ ବି ମୁଁ ତୁମର ଭଞ୍ଜା ପରେ ହୋ ବୁଆ କେବେ ନାହିଁ କାଲେ ନାହିଁ ଯେନ୍ତା ସଚ ପାଇଲ କି ତୁ ତାରେ କାଁ ବୋଇଲ ମାମୁଁ ତୁମେ ମୁନିକେ ମାଢେଇ ଯାଇଛ ମୁଁ ନା ଭାବିଥାଏ ମୋର ମାଇ ପରେ ମୋର ଗୋଡ଼ଧୁଆ ପାଇଁ ପିସନ ହୋ ଆର ତୁମେ ମୋର ମାମୁଁ ହେଇକିରି ଇ ଶହ ଶହ ଲୋକେ ମୋର ଇଜତ ନେଉଛ ଶୁଣିଥିଲି ରାବଣ ହେଉଛି ଏ ଯୁଗର ସର୍ବଶ୍ରେଷ୍ଠ ଯୋଦ୍ଧା ଭାବିଥିଲି ସର୍ବ ମର୍ତ୍ୟ ପାତାଳକୁ ଜୟ କରିବା ଯୁଦ୍ଧ ସହ ଯୁଦ୍ଧ କରେ ମୋର ବୀରତ୍ୱ ପ୍ରମାଣିତ ହେବ କିନ୍ତୁ ମୁଁ ଜାଣିନଥିଲି ତୁ ଗୋଟେ କା ପୁରୁଷ ବୋଲି ମୁଁ ସମଲେ କଥାବାର୍ତ୍ତା କର ମାମୁଁ ଠେଙ୍ଗନିଆ କଥା କହିକିରି ମତେ ଟେନସନ କରୁଛ ଇ ଶହ ଶହ ଲୋକ ମତେ ନିର୍ଭୟ କରୁଛ ଆରେ ଜାଣିଛ ଜାଣିଛ ଏଠି ରିଜଲ୍ଟ କଣ ହେବା ଯେ ଯୁଦ୍ଧ ଭୂମିରୁ ପଛକୁ ଫେରିଯିବା ପାଇଁ ତତେ ଟିକେ ଲଜ୍ଜା ଭଲ ହଉ ନାହିଁ
ହାତରେ ଅସ୍ତ୍ର ସଜା ହେଇଥିବା ବୀର ଶତ୍ରୁକୁ ଦେଖି ପଳାୟନ କରିବ ଅପମାନ ଠାରୁ ଆହୁରି କି ଅପମାନ ହେଇପାରିବ। ଖିଜା ବି ଜାନା ଚଲେଇବୁ, ମୁଁ ତୁମର ରାମ ସାଙ୍ଗେ ଯୁଦ୍ଧ କରିବି, ତୁମର ସାଙ୍ଗେ ଯୁଦ୍ଧ କରିବାର ମୋର ରୋଲ ନେଲ। ମହାରାଜ ଆପଣ ଭୟ କରନ୍ତୁ ନାହିଁ, ଏମାନେ ହେଉଛନ୍ତି ସାଧାରଣ ନର ଆଉ ବାନର ଅଟନ୍ତି, ଆପଣଙ୍କ ମାୟା ଆଉ ଆକ୍ରମଣରେ ଏମାନେ ଛାଡ଼ିବେ। ବୋଇଲେ ଆପଣ ଯୁଦ୍ଧ କରନ୍ତୁ ମହାରାଜ, ଏମାନେ ଅବଶ୍ୟ ପରାସ୍ତ ହେବେ। ଠିକ ଅଛି, ଆସ ସିନେ। ତମେ ମୋର ମାମୁ ତମେ ଯେତେ ପେଣ୍ଟିଂ ହେଲେ ହେଲେ କି ଯେତେ ଲେଇ ଲଗାଲେ ହେଲେ ମୁଁ ମୋର ମାମୁ କେବେ ଚିହ୍ନି ପାରେ। ମୁଁ ସେହି ବୀର ହନୁମାନ ଯିଏ କି ଲଙ୍କାକୁ କରିଛି ଦହନ, ଇଷ୍ଟ ଦେବାଦେବୀ କରିଛୁ ସ୍ମରଣ, ମରିବାକୁ ପ୍ରସ୍ତୁତ ହୁଅରେ ରାବଣ। ମୃତ୍ୟୁ ପରେ ବି ତୁମ୍ଭମାନଙ୍କ ସ୍ଥାନଟା ଯାଇନି। ଇଟା କେତେ ଗୁନ୍ଦୁଲଉଛ ହୋ ମାମୁ, ଆସ ହେତାର ବାଗେ ତମେ ବି ଗୋଟେ ସରେ ହବ, ଆସ ଯୁଦ୍ଧରେ ପ୍ରସ୍ତୁତ ହେଇଯା। ଠିକ ଅଛି, ଚାଲ ଚମ୍ରୁ ସାଙ୍ଗେ ଯୁଦ୍ଧ କରମା। କା ବୋଲ ତୁମେ ଯୁଦ୍ଧ ତି ହାରିକିରି ପଲେଇଛ? ଆରେ ମିଟିଂ ଦିନ କେଡେ କେଡେ କଥା କହୁଥିଲ, ଟମକା କରି ନବା, ଢିମକା କରି ନବା, ଆମକୁ କେନୁ ପଇସା ଦେଇକିରି ଟିକେଟ କାଟିକିରି ଦେଖୁଛନ୍ ଯେ ଓଦ୍ରତିଆ ନାଟ ଭଲ ଲାଗିଲେ ପଇସା ମାଗବା। ମୁଇଁ ତ ଲକ୍ଷ୍ମଣ ପାଠ କରୁଛେ, ଘିଚି ନେଇମି ତୁ ଏଡ଼ିଏ ବଡ଼ ଘିଚିଲା ବାଲା ହେଇଛି। ହବ ଏତେ ଏତେ ଯୁଦ୍ଧ କରୁଛ, ଏତେ ଏତେ ଯୁଦ୍ଧ କରୁଛ, କେ ରାବଣ ରାବଣ ଯେ ତୁମେ ତାହାକେ ମାରି ନା ପାର। ପ୍ରଭୁ, ରାବଣର ମୃତ୍ୟୁ କେବଳ ଆପଣଙ୍କ ହସ୍ତରେ, ତେଣୁ ଆପଣ ହିଁ ତାର ବିନାଶ କରିପାରିବେ ପ୍ରଭୁ। ହଁ ଭାଇ, ଏଥର ଆପଣ ନିଜେ ଯୁଦ୍ଧକୁ ଯାଆନ୍ତୁ, ରାବଣ ସହ ଯୁଦ୍ଧ କଲେ ଜାଣିପାରିବେ ସେ କେତେ ବଡ଼ ବୀର। ଠିକ ଅଛି, ତମେ ଦୁହେଁ ଏବେ ଯୁଦ୍ଧ କରିକରି ଫେକ୍ ଫେକ୍ ଗଲେ ନୁହଁ, ଯ ତୁମେ ଦୁହେଁ ଯ ଥାକିଥିବ ଯ ହେଁ।
পেন্টিং হাউস পছাড়ে মো সেরা গোটে পড়িছে হেতে শুয়ে বজ মই যাবি বলি তুই বলে আনি মনে করো মোটে খাই করে আইছি তো মোর কথা তুই চিন্তা না কর তুই তোর সব ডায়লগ পড়ি করে আইছি তো কহ আরে মোর পিস্তল আবড়ো কহ কহ আরে মোর পিস্তল আবড়ো আকে কহ আরে আরে কম্পিউটার আবড়ো বইনি গাই হ্যাঁ হ্যাঁ আরে মোর পিস্তল আবড়ো সুযোগ আনবে তোর ডায়লগ আল না কৌ কে রামচন্দ্র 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 আর কেন কিছু রামচন্দ্র তোমার পুত্র কুমারি বলছি রামচন্দ্র তোমার পুত্র কুমারি রামচন্দ্র তোমার ভাই কু মারিছি বল রামচন্দ্র তুম ভাই কু মারিছি মারিছে যা কা করবু ই করবু যা মুন্না দে কেস করবু যা কা কি মারবু না আজির মুনুজ মারলু কালকে কার পোলহা মারবু তার আর দিন ব্যান্ড মারবু তার আর দিন পরার জীব কো এক মারবু এটা কেন ভুল কথা কাম আর তুই যে আজি সিদ্ধা জিলালু কালকে পরার পেটা চুরাবু পর দিন কে কার ছুয়া না চুরা বলে কে মানে আছে এ চমরু কাকে তো চোর থাবা কই তুই সেরে বলে কা করে নালা কথা কইব জানিছু তোর পোলা ঘরে কে প্যান ছাড়ি না দিয়া সরে বাবা আর তুই দিল্লি গে লুকি লুকি দেশি মত পিছু আর তোর কোনে আগে কই নেবি জি হ্যাঁ আর তুই যে সেজ রাজা রেবার রাজা মতে ডাকি কে নেই দিলু সে গরু হর বাড়ি আর কে নেই দিলু হেটা দেমি সবাই দেখ তো পার্সোনাল কথা মানে কেনটা কইছি যে ছাড় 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 দেখ তোর তো ভুল হচ্ছে তোর তো ভুল না আর মার খালি ভুল হচ্ছে না গো মোর ভি ভুল হচ্ছে হ্যাঁ ছাড় যে আমি চরিত্র কে আসব হ্যাঁ যে বেলু গাতি না তুই গা লীলার গীত পদে গা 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 রাবণ কো চাই করে হ্যাঁ গা এ রাবণ কো চাই করে গায় উঠা পেট্রোল সরিলা কি রিজর্ভ লাগলা এটা হকালা হকালা বাকি রয়েছে উঠ উঠ শুন আরে আরে রাম কলুকি রে কাম আরে আরে রাম কলুকি রে কাম পুত্র নাতি মো মাইলু রে রাম মোর বংশ কু জারি দেলু রে রাম মোর বংশ কু জারি দেলু রে রাম মোর বংশ কু জারি দেলু রে রাম চলো মুই আর কইট নাই করি রে রাম যুদ্ধ কর্মা বেলে করু রে রাম করু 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 তোর লিটি মুই পুচকি আনি রে রাম এই কথা কি কড়া হবে লিটি পুচকি লড়া কেন বহিত হবে যা যাবো বহিটা গা বাহিরে না তুই ঠিক আছে র গা ইহাদে তো পদ্য বিভাগ গলা হ্যাঁ ইহাদে গদ্য বিভাগ হ্যাঁ শুন হ্যাঁ
आरे आरे सन्यासी तू मोर रक्त यंकु करियो छुपंत प्रतिशोध आत्मा मोर हुए थर एक बारे घेनी भी पुराण चल सुंदर जाऊला एक बारे घेनी भी पुराण चलो वही देखो तरे एक बारे घेनी भी पुराण आखिर कह रहे कि एक बारे घेनी भी पुराण कहलु ना कत कर दऊ मु दखिला रावण है के ए जुटी के ए मोर गुठे ढालो सुन ना बाबू आ युद्ध और खते खते लड़ी बजा आ सने आ मोर बोरा पटका बहुत आपण को आखिरी लुह आपणकर कौन है प्रभु इजी रही मोर बुआ आपण कांत बंद करंतु प्रभु आपण कांत बंद करंतु आपणक भली जे मर्यादा पुरुष रामचंद्र को आखिरे लुह वीरत्व अपमानित करछि प्रभु करु कर करबो कोई गुआ साल लोग तुम मुझे डायरेक्टर बोते तो लाइफ भी बहुत कोई गुआ साल लोग अरे बेड़े गुलिया गंगाल न पचकर से रावण से सजा बोलू से त्या सकाल पहले बोते लोग बोलवे काड़ा तुम्हार द्वारा तो किछि किछि न हला वो खाली गीत मने तुम पेट कर तो तुम्हें छी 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 देख दो जनता पेंटिंग है जो ये नहीं जनता पेंटिंग है जो टीवी वाला देखले टप्पो कर व्यक्ति की नहीं है तुम ले रामर के मर मर के तुम ज्ञान टिके न हला वो कागे बोला वो मतलब आ कागे बोला वो तुम्हें मरे किसी जला तुम द्वारा किसी जला तुम द्वारा किसी जला तुम द्वारा प्रभु अर्घा प्रभु अर्घा प्रभु फसाबो तुम मते प्रभु आराम पाट करी होले देख मते प्रभु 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 पुजलो का पिले पोरछा टुड़े थपड़े गिरी पोले छाड़ली एंता डायलॉग जे नहीं
ଚମୃତ ମୁହେ ପଇନା କରି ପୁରା ଲାଜା ଲାଜା ହେଇଗଲା ଯେ ଆପଣ ଠିକ କରିଛନ୍ତି ମହାରାଜ ଶତ୍ରୁ ପକ୍ଷକୁ ଉପଯୁକ୍ତ ହେଇଛି ହେ ମାରି ପାର୍ତା କାଁ ବୋ ସାହୁ ଆଜ୍ଞା ଗାଲି ଗୁଲା ଦେବେ କାଁ ବୋ ନହେଲେ ତ ହାତ କି ଗୋଟେ ପୁରା ମସ୍କେ କରି ପଳେଇ ଦେବି ଆରେ ମୂର୍ଖ ଶୁଣ ଯୁଦ୍ଧ ଭୂମିରୁ ଲୁଚି ଛବି ପଳେଇ ଆସି ତୋର ଆତ୍ମ ମଡ଼ି ବାବୁ ଖାଡୁଛୁ ଅଙ୍ଗ ଯଦି ଭଲ ଅଛି ତେବେ ମୋ ସାଥିରେ ପୁନର୍ବାର ଯୁଦ୍ଧ କର ସବୁ ଡାଇଲଗ ପୁଟକିରି ଯାଇଛି ଉଠା ତୋର ଅସ୍ତ୍ର ଏଇ କ୍ଷଣି ପଠାଇବି ତୋତେ ଏ ଯୁବ ଲୋକ ମୋ ଚାଲ ବାଧ୍ୟ ବୋଲେ ତିଡ଼ ସେମତି ମର୍ମ ବୋଲି କରି ଆରଟର ଆଜ୍ଞା ବତେଇଥିଲେ ପୂର୍ବ ତାକେ ହବ ସାହେବ ତୁ ଆମର ପାଟି ଦେଇକିରି ପୁରା କଥା ମାନୁଛୁ ଆର ଘାନେ ମରବୁ ମହାରାଜ ବର୍ତ୍ତମାନ ସେ ମୃତ ତାର ଯୁଦ୍ଧ ଯୁଦ୍ଧ ତି ନାଇଁ ପାରୁ ହଇରାଣ ନ ହେଲା ମାନୁଛୁ ହବ ଆଜି ମହାଦେବ ବୁଡ଼ିନୁ ଛୁକି ଚାଟିକିରି ସମ୍ପୂର ରାଗଡ଼ା ପରେ ଜବାବ କରିବ ଯେ ମୁଁ ମରମି ବୋଲିକରି କରୁଛୁ ଅସତ୍ୟା ଏ ଚମ୍ରୁ ମୁଇଁ ଅସତ୍ୟା କି ତୁଇ ଅସତ୍ୟା ହେ ଯେନ୍ ଦୌଲ ବିହା ବଛ ତୋର କନିଆ ଯେନ୍ ସୁରତ ଆମେ ଅଲୁଆ ଚାଉଲ ନେଇ ନେଇଥିଲା ଆମର ଘରୁ 25 କେଜି ପାକେଟ ଫାଲି ଆର ଯେନ୍ ଦେଲି ଫିରାଲ ହେ ବାବଦ ରେ ମୁଇଁ ଗାଁ ନୁ କାହେ କାଣା କହିଲି ହେଟା ଅସତ୍ୟା ନୁହେଁ ସେ ହେଟା ଫାଲତୁ ନୁହେଁ ସେ ହଁ ହଁ ଠିକ କଥା ଶୁଣ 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 ହେ ନବଭନର ବିହା ବେଲକେ ତୁ ଯେନ୍ ଶିକାର ବାଟୁ ଥିଲୁ ଲୁଙ୍ଗି ଗୋଟେ ପିନ୍ଧିକି ସରକ ବାଲ୍ଟିରେ ଶିକାର ମତେ ବୋଇଲୁ ହେ ପୁଆଲ ଗୋଡ଼ାର ପଛା ଲୁଗା କାହା କାହାକେ କାଣା କହିଛ ଭାଲବୁ କେ କାହାକେ କହିଛ ନା 14 ବରଷ ହେଇଗଲାନ ମୁଇଁ ତ କଥାକେ ଲୁଗାକୁ ରଖିଛ ନା ପରିହେର କାଜେ ତୁମେ ଯେନ୍ ଅଜେତ ହେଇଥିଲ ଦାମୁର ପଟେ ତୋର ମରିଯାଇଥିଲା ଦୁଆ ବୋଧା ହେଇକରି ଖୋଲା ତୋର ସରକ କିଏ ତୋତେ ଚାଟିତି ରଖିଥିଲା ha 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 ha
ଟାଇଟ୍ କରବୁ ସରକାର ମାରୁଛୁ ଯେ ଏ ଭାଇ ମନର ଦୁଇଟା ସ୍ୱର ହେଲା ଯଦି ମରି ଯାରେ ଭାଇ ଗୋଟେ ସ୍ୱର ଗଲି ଯାଉ ଆରେ ବାରଟା ସ୍ୱର ହେଲା ମୁଁ ମଲେ ତ ଟିକା କରିବି ଏ ଭାଇ ଏ ଭାଇ ଚୁଟା କେତେ ମଜାରେ କାଟିବୁ ରେ ବାବୁ ସବେ ଦେଖି ଯାଇଛ ମୋର ସାଲି ବି ଦେଖି ଯାଇଛେ ନାଟ କା ଅଲଗା ମୋର ବେଲେ ରାମ ବାହାରିଲେ ଯେ ରାମଣକେ ମାରିଲ ବାହାରିଲେ ଦଫୁ ବା ବଛା ଆଜ୍ଞା ଏ ରାବଣ ବାହାରୁ ରାବଣ କରେ ବୁଆ ମରି ଯାଉ ରେ ବୁଆ କେତେ ମରି ଯାଇ ଯେତେ ପିଟିଲେ ବି ସେ ରଙ୍ଗ ଏନ୍ଦା ଲୋଲ କରିବି ରେ ବୁଆ ମରିଥିବି ଯେ ମରିଥିବି ଯେ ମରିଥିବି ଠିକ ଅଛି ରେ ପ୍ରଭୁ ରାବଣ ମରୁ କି ନ ମରୁ ତୋର କେ ଯାଉଛି ତୁ ତୋର ପର୍ସନାଲ ₹500 ପାଇଲେ ଗଲା କି କାମ ହୋଇଛୁ ଭାଇ ଧରେ ଭାଇ ମତେ ଝାଡା ଟି ଯାଇଛି ସବୁଆଡେ ସ୍ୱଚ୍ଛ ବର ଚାଲିଛି ବାଟେ ଘାଟେ ନା କୁହ ତାକୁ ସେ 12 ହଜାର ଲେଟ୍ରିନ୍ ମାନଙ୍କୁ ଯିବି ବୋଲୁଥିଲି ଉଠେ ବି ନା ଚଲବା କାଁ ଲାଗି ସବ ତ କାର ଝାଟି ଛେନା ରଖିଛନ୍ ରେ ସେତି ଯାଉଛେ ରୋଡକେ ଯିବାର ବିଆସ ଅଛି ଏ ବାଗୁ ସୁନ୍ଦରା ଝାଡା ମହା ମୁସ୍କୁର ରେ ଭାଇ ଦେଖ ରେ ଭାଇ ଦେଖ ବାଟେ ବାଟେ ଗଣେ ବାଦାବୁ ରେ ଦେଖିଲ ଠିକ ହଉଛି ରାବଣ ମରୁ କି ନ ମରୁ ଚବୁରୁ ପାଞ୍ଚ ଟଙ୍କା ମିଳିଲେ
ପିତା କେ କହିଲା ମୁଁ ଖୁସି ଉବା କାଲ କାଲ ଭାତ କେ ଜିମି ନ ବୁଆ ଦେଖା ଯିବା ଯତ କର ହବ ଏ ଯେ ନାଟ କରୁଛ ଯେ ନାଇଁ ଛି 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 ତମର ଆର ଇଜ୍ଜତ ମହତ ଅଛେ ଜ ରାମ ରାମ ଯୁଦ୍ଧ କରିକିରି ରାବଣ କେ ମାରବ ଜ ମୁଇଁ ତ ସେ ଦକ୍ଷିଣ ଲଗେ ନୁରୁ ଯାଏ ସେ କେନ ଲୁକି ଲୁକା ନେଇ ଯିବା କାଁ ହେଲା ରାବଣ ବାହାରିକିରି ଲୁକୁଛେ ଏଇଟା କାଁ କଥା ବୋ ସଖାଲ ପାଇ ବସଲାନ ବୋଲିକିରି ତାହା ତ ଜଣା ନେବେ କଥା ମୁଇଁ ମୂଳରୁ ମନା କରୁଥିଲି ତମର ଦୁହି ଲୋକର ଦ୍ୱାରା ରାମ ରାବଣ ପାଟି ନାଇଁ ହୁଏ ବୋଲି ମାନଲ ମୋର କଥା କେ ସଖାଲ ପାଇଲେ ରାବଣ ନା ମରି ବୋଲି ଯେନ ହୁଲାଜାରିଟେ ହେବା ଲୋକେ କାଁ ବୋଲି ଅନ୍ୟ ଅତ୍ୟାଚାର କରୁଥିବାର ଅପରାଧୀ ବି ପାର ପାଇଗଲା ରାବଣ ପାଖରୁ ପାପି ଅଶୁଦ୍ଧ ତମେ ମାନେ ଛାଡି ନେଇକିରି ଆଜି ଇ ସମାଜ କେ ଇ କଥା କେ ଶିଖାଲ ଯେ ଯିଏ ଦୋଷୀ ସେ ସମାଜ କି ନିର୍ଭୟ ଥି ବୋଲଲା ରାମ ଯଦି ରାବଣ କେ ମାରି ନ ପାରଲା ଇ ଦୁସରା ଆର କେ ମାରବା ବୋ ଦୁସରା ଆର କେ ମାରବା ମୋର ଭୁଲ ହେଇ ଯାଇଗା ଓ ଭୁଲ ହେଇ ଯାଇ ତୋର କା ଭୁଲ ମୁଇଁ ତ ରାବଣ ଠାରୁ ବଡ ଦୋଷ କରି ନେଲି ନା ଆଜ୍ଞା ଆରେ ତୋର କା ଦୋଷ କଣ କହୁଛୁ ତୁ ଏଇଟା ରାମ ବାଇର ଗୋଟେ ଚରିତ୍ର ଉପରେ ସବୁଦିନ ଲାଗି ତାକୁ ପକେଇଦେଲି ଆଜ୍ଞା ଆରେ କମା ବୁବା କଲେ କାଣ ଲାଭ ହେବା ଆରୁ ତମେ ମାନେ ଏନ୍ତା କଲେ କହିବାର ଆଗୁନଥିଲା ଯେନ ରାବଣ କେ ରାମ ଛାଡି ନେସି ସେ ରାବଣ ର ଅନ୍ୟ ଅତ୍ୟାଚାର କେତେ କଣ ବର୍ବାଦ ସେ ରାବଣ କାହାକେ ମାନବା କାହାକେ ମାନବା ଆରୁ ରାମ ରାମ ଭୁଲିଆ ଝନେ ମର୍ଯ୍ୟାଦା ପୁରୁଷର ଚରିତ୍ର ଉପରେ ତମର ବାଗିର କଳାକାର କଳା ରପି ଦେଲ ସେ ରାମ ମହାପୁରୁ ଗୁଟେ ଗୁଟେ ମୁହୂର୍ତ୍ତ ମଚିକିରି ଆମର ଲାଗି ଅଲଗ ଅଲଗ ଶିକ୍ଷା ଛାଡି ଯାଇଛନ୍ ସେ କଥାକେ ନାଟକ ମାଧ୍ୟମକୁ ବୁଝାବାକୁ ଯାଇକିରି ଇ ସମାଜ କେ ଇ କଥା କେ ଶିଖାଲ ଯେ ଯେ ସଂସ୍କାର ଆଣି ପାରସି ଯେ ସମାଜ କେ ନୂଆ ଦିଗଦର୍ଶନ ଦେଖାଇ ପାରସି ସେ ବି ନିଜ ଅନ୍ୟ ଅତ୍ୟାଚାର ର ଭିତର ଅଛତାର ଇହାରେ ଇନ ବି କେତେ କେତେ ରାବଣ ଅଛନ୍ ଆମର ସମାଜ କି ଶହ ଶହ ରାବଣ ରହିଛନ୍ ସେଙ୍କର ରାବଣ ମାନଙ୍କୁ ତମର ବାଗି ରାମ ଦଣ୍ଡରା କରି ଛାଡି ନଉଛ କେତେ ଏଟା ଡକ୍ଟର ରାମ ପାଇକରି ହାଇପର ସୋକ କେ ଦେଖିକିରି ଅନ୍ୟ ଅତ୍ୟାଚାର କେ ଜବା ମାଲି କରି ପିଲ ବରଣ କରି ଆଣିଲ ପାପ ତମକୁ ମାନଙ୍କୁ କଲିକାଲ ଘେରା ହେଲ ଅନ୍ୟ ଅତ୍ୟାଚାର ର ପାପ ହାତି ହେଇକିରି ତମେ ମାନେ ଇତି ତାହି ଅଙ୍ଗଲାନକେ ଇ ସମୟ ର ଧର୍ମ ରାବଣ ମାନେ ତମେ ଟକ୍କି ମାରି ମାରି ଆସୁଥିବେ ହାଇ ତମେ ଟକ୍କି ମାରି ମାରି ଇ ଦୁନିଆ ଭିତରେ କାହାକେ କହିବୁ ଯାଇ ଭଲ ଯଦି ଅସର୍ବାତ ଗଲେ ଭଲ ଯଦି ଅସର୍ବାତ ଗଲେ କାହାକେ ବୁଝାବୁ ଭାଇ ଆଶା ସଭେ ଆସ ମୁର୍ବାସେ ରାବଣ କେ ଆଶା ସଭେ ଆସ ମୁର୍ବାସେ ରାବଣ କେ ଝନେ ଝନେ ରାମ ହେଇ ଧର୍ମରା ରାବଣ ତା ଭାଇ ଧର୍ମରା ରାବଣ ତା ଭାଇ ଇ ଦୁନିଆ ଭିତରେ ଏନ୍ତା ହେଉଛେ କାହାକେ କହେ ବୁଝାଇ।
कहा के कहे बुझाई भलो जदि असर बात गले भलो जदि असर बात गले कहा के बुझाऊ रे तुम्हारा लावणी का भाई तुम्हारा लावणी का भाई दरबार